ପଳେଇ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ଡିଫରେଣ୍ଟ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ନବାବୀ ପନିର। ଏହି ରେସିପି ପାଇଁ ମୁଁ ଫାଷ୍ଟ ପ୍ୟାନ୍ଟିକୁ ଗରମ କରିବା ପାଇଁ ବସେଇ ଦେଇଛି। ପ୍ୟାନ୍ଟି ଗରମ ହେଇଯିବା ପରେ ଆଡ଼୍ କରିଦେଉଛି ଅଳ୍ପ କିଛି ଅଏଲ୍। ଅଏଲ୍ରେ ଫାଷ୍ଟ ଅଳ୍ପ କିଛି ଗୁଜୁରାତି ଆଡ଼୍ କରୁଛି। ଦେନ୍ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସେପ୍ରେ କଟ୍ କରି ନେଇଛି। ଏବେ ଆଡ଼୍ କରିଦେଉଛି ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ଗ୍ରେଭିରେ ଟିକେ କ୍ରିମିନେସ୍ ଆଣିବା ପାଇଁ ମୁଁ ଅଳ୍ପ କିଛି କାଜୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଫ୍ରାଏ କରି ନେଉଛି। ଏହାର କଲର୍ ଅଳ୍ପ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଏସବୁ ଶୀଘ୍ର ନରମ ହେଇଯିବା ପାଇଁ ଏବେ ଆଡ଼୍ କରୁଛି ଅଳ୍ପ କିଛି ସଲ୍ଟ। 5ରୁ 6 ମିନିଟ୍ ଫ୍ରାଏ କରିବା ପରେ ଏବେ ଅଳ୍ପ କିଛି ପାଣି ଆଡ଼୍ କରୁଛି। ଦେନ୍ 5ରୁ 6 ମିନିଟ୍ କଭର୍ କରିନେବି। ତାହେଲେ ଆମର କାଜୁ ଏବଂ ପିଆଜ ଗୁଡ଼ିକ ପୁରା ନରମ ହେଇଯିବ ଏବଂ ଆମକୁ ଗ୍ରାଇଣ୍ଡ କରିକି ଗ୍ରେଭି ବନେଇବା ପାଇଁ ଇଜି ହେବ। ଦେଖନ୍ତୁ, 5 ମିନିଟ୍ ପରେ ଆମର ପାଣି ମଧ୍ୟ ସବୁ ଡ୍ରାଏ ହେଇଯାଇଛି ଏବଂ ଏଗୁଡ଼ିକ ସବୁ ପୁରା ନରମ ହେଇସାରିଛି। ଏବେ ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଯିବା ପରେ ସେସବୁକୁ ଗ୍ରାଇଣ୍ଡ କରି ନେଇଛି। ଏବେ ପ୍ୟାନ୍ରେ ମୁଁ ଅଳ୍ପ କିଛି ଅଏଲ୍ ଆଡ଼୍ କରୁଛି। ଅଏଲ୍ ଗରମ ହେଇଯିବା ପରେ ଆଡ଼୍ କରୁଛି ଗୋଟେ ତେଜପତ୍ର ଏବଂ ସେଇ ଗ୍ରାଇଣ୍ଡ କରି ରଖିଥିବା ଗ୍ରେଭିଟିକୁ ମଧ୍ୟ ଆଡ଼୍ କରିଦେଉଛି। ଏଇ ଗ୍ରେଭିରେ ଆପଣମାନେ ହଳଦୀ ଆଡ଼୍ କରିବେନି। ଆମେ ଯେହେତୁ ଆଜି ନବାବୀ ପନିର ବନାଉଛେ, ନବାବୀ ପନିରରେ ଗ୍ରେଭିଟି ସବୁବେଳେ ହ୍ୱାଇଟ୍ କଲର୍ର ହୋଇଥାଏ। ଗ୍ରେଭିଟିରେ ଅଧିକା କ୍ରିମିନେସ୍ ଆଣିବା ପାଇଁ 2ରୁ 3 ମିନିଟ୍ ଏମିତି ଭଲସେ ଫ୍ରାଏ କରି ନେଉଛି। ଏବେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଏବଂ ବ୍ଲାକ୍ ପେପର ପାଉଡ଼ର। ଦେଖନ୍ତୁ, ଧୀରେ ଧୀରେ ଆମର ଗ୍ରେଭିଟି ପୁରା ଥିକ୍ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ପନିର ଆଡ଼୍ କରିଦେଉଛି। ପନିରକୁ ଛୋଟ ଛୋଟ ପିସେସ୍ରେ କାଟିକି ମୁଁ ଟିକେ ଉଷୁମ ପାଣିରେ ପକାଇ ରଖିଥିଲି। ତାଦ୍ୱାରା ପନିରଟି ବହୁତ ନରମ ହେଇଥାଏ ଖାଇବା ପାଇଁ। ଏବେ ପନିର ସହିତ ଗ୍ରେଭିଟିକୁ ମଧ୍ୟ ଭଲସେ ଫ୍ରାଏ କରି ନେଉଛି। ଏବେ ଆଡ଼୍ କରୁଛି ଅଳ୍ପ କିଛି ବଟର୍। ବଟର୍ ଆଡ଼୍ କରିବା ଦ୍ୱାରା ନବାବୀ ପନିରର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ବଟର୍ଟି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଚିନି ଆଡ଼୍ କରିଦେଉଛି। ଗ୍ରେଭିଟି ହାଲକା ମିଠା ହେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଗ୍ରେଭିଟି ପୁରା ରେଡ଼ି ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଉଛି ଏବଂ ଲାଷ୍ଟରେ କିଛି ଧନିଆ ପତ୍ର। ଏବେ ଆମର ଗରମା ଗରମ ନବାବୀ ପନିର ପୁରା ରେଡ଼ି। ନବାବୀ ପନିରଟିକୁ ଆପଣମାନେ ଲଞ୍ଚ କିମ୍ବା ଡିନରରେ ମଧ୍ୟ ଟ୍ରାଏ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।